ଶ୍ୱଶୁର ଘର ଆଗରେ ବହୁ ର ଧାରଣା ଯେଉଁ ବହୁ ତପସ୍ୱିନୀ ଧାରଣାରେ ବସିଥିଲେ ବାର ଦିନ ପର୍ଯ୍ୟନ୍ତ ବାର ଦିନ ପରେ କୋର୍ଟ ତାଙ୍କୁ ଗେଷ୍ଟ ହାଉସରେ ଏକ ଭଡ଼ା ଘରେ ରହିବାକୁ ଅନୁମତି ଦେଇଛନ୍ତି ସାତ ଦିନ ସାତ ଦିନରେ ସମ୍ପର୍କ ଗଢ଼ିବେ ସାତ ଜନ୍ମ ପାଇଁ ଏହି ସାତ ଦିନ ଭିତରେ ବିତିଛି ପାଞ୍ଚ ଦିନ ଆଉ ରହିଛି ବାକି ଦୁଇ ଦିନ କାରଣ ଯେଉଁ ସମ୍ପର୍କରେ ତିକ୍ତତା ବଢ଼ିଯାଇଥିଲା ଯେଉଁଥିପାଇଁ ଧାରଣାରେ ବସିଯାଇଥିଲେ ପତ୍ନୀ ତପସ୍ୀ କେବଳ ଦରକାର ସୁମିତ କାରଣ ଯେଉଁ ପତି ପତ୍ନୀଙ୍କ ଭିତରେ ଥିଲେ ଭିଲିଏନ୍ ଶ୍ୱଶୁର ଯାହା କହିଥିଲେ ତପସ୍ୀ କାରଣ ଶ୍ୱଶୁର ଚାହୁଁନଥିଲେ ସୁମିତ ଆଉ ତପସ୍ୱିନୀ ଏକାଠି ହୁଅନ୍ତୁ ବୋଲି ଶେଷରେ ଦାଣ୍ଡରେ ଗଡ଼ି ହାଟରେ ଗଡ଼ୁଥିବା କଥା ଶେଷରେ କୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଆଉ କୋର୍ଟର ଅର୍ଡ଼ର କ୍ରମେ ସାତ ଦିନ ସାଙ୍ଗରେ ରହିବେ ବୋଲି କୋର୍ଟ ଅର୍ଡ଼ର ଦେଇଥିଲେ ସୁମିତ୍ ଆଉ ତପସ୍ୱିନୀଙ୍କୁ ତେଣୁ ବର୍ତ୍ତମାନ ଗେଷ୍ଟ ହାଉସରେ କେବଳ ଡିମ୍ପଲ ଆଉ ସୁମିତ ଆଉ ଦୁଇ ଦିନ ଦୁଇ ଦିନ ଭିତରେ ସମସ୍ତଙ୍କର ଇଚ୍ଛା ଯେ ଏହି ଦୁଇଜଣ ମିଶିଯାଆନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା ବି ଆମର ମଧ୍ୟ ଡିମ୍ପଲ ଆଉ ସୁମିତ ମିଶି ହୋଇଯାଆନ୍ତୁ ଆଉ ସାତ ଜନ୍ମର ସମ୍ପର୍କ ବନାନ୍ତୁ ତେଣୁ କ'ଣ ଚାଲିଛି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଆଉ କେତେ ଆଗେଇଛନ୍ତି ସୁମିତ ଆଉ ତପସ୍ୱିନୀ ଯାହାକିଛି ବିତିଯାଇଛି ସବୁକିଛି ଭୁଲିଯାଆନ୍ତୁ ଆଉ ନୂଆ ସମ୍ପର୍କ ବନାନ୍ତୁ ଆଉ ଦୁଇ ଦିନ ମାତ୍ର ହାତରେ ରହିଛି ଆଉ କିଛି ଝାମେଲା ନ ଆସୁ ସମସ୍ତଙ୍କର ଏହି ପ୍ରାର୍ଥନା ତ ଆପଣଙ୍କର କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ରହୁଛି ନମସ୍କାର